2018 ମାଟ୍ରିକ୍ ରେଜଲ୍ଟ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ସକାଳ 10:00 ପ୍ରକାଶ ପାଇବ ପରୀକ୍ଷା ଫଳ। ଦିନ 12:00 ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। www.bscodisha.ac.in ରେ ଉପଲବ୍ଧ ହେବ ରେଜଲ୍ଟ। ୱେବସାଇଟ୍ ଯାଇ କିମ୍ବା OR10 ସ୍ପେସ୍ ରୋଲ୍ ନମ୍ବର ଲେଖି 5676750 କୁ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ ମଧ୍ୟ 18 ପ୍ରକାଶ ପାଇବ। 23 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟେରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଦିନ 10:00 ବେଳେ ଘୋଷଣା କରାଯିବ। ଏହି ସମ୍ପର୍କରେ ଆମର ସେହିଦିନ ସକାଳେ 18 ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ ପରେ 10:00 ବେଳେ ଏହା ଡିକ୍ଲେୟାର କରାଯିବ। ରେଜଲ୍ଟ ଜନିତ କୌଣସି ଅସୁବିଧା ଥିଲେ କଣ୍ଟ୍ରୋଲ ରୁମ୍କୁ କଲ୍ କରି ଅଭିଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫଳାଫଳକୁ ନେଇ କୌଣସି ଅଭିଯୋଗ ଥିଲେ ରେଜଲ୍ଟ ବାହାରିବାର 1 ମାସ ମଧ୍ୟରେ ବୋର୍ଡ କାର୍ଯ୍ୟାଳୟରେ ଜଣାଯାଇପାରିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 7 ଦିନ ପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। 0671415460 ନମ୍ବରରେ କଣ୍ଟ୍ରୋଲ ରୁମ୍ ସହିତ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରିପାରିବେ। ଆମର 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ରେଜଲ୍ଟଟି ଆମେ 18 ଘୋଷଣା କରାଯିବ। ଏସ୍ଏସ୍ସିରେ ଯେଉଁ ତ୍ରୁଟି ଆପଣମାନଙ୍କ ଦ୍ୱାରା ଆମ ପାଖକୁ ଆସିଥିଲା ଏବଂ ସେଣ୍ଟରରୁ ମଧ୍ୟ ଆସିଥିଲା ସେଗୁଡ଼ିକ ସବୁ ଆମେ ଡିଟେଲ୍ ଯାଞ୍ଚ କରି ଏବଂ କଣ୍ଡକ୍ଟିଂ ବୋର୍ଡ଼ ଦ୍ୱାରା ତାକୁ ସଂଶୋଧନ କରିଛୁ ଏବଂ ସେଥିରେ ସମସ୍ତ ପରୀକ୍ଷାର୍ଥୀ ଉପକୃତ ହେବେ ହେଇଛନ୍ତି। ଆମର ରେଜଲ୍ଟଟି ଡିକ୍ଲେୟାର ହେବ କଣ୍ଟ୍ରୋଲ ଏବଂ ଅଣ୍ଡର ଦି ଅଥରିଟି ଅଫ୍ ଦି ପ୍ରେସିଡେଣ୍ଟ କାଲି ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିବ। ଅଣ୍ଡର ଦି ଅଥରିଟି ଅଫ୍ ପ୍ରେସିଡେଣ୍ଟ ଡିକ୍ଲେୟାର ହେବ କିନ୍ତୁ ସେଇ ଯେଉଁ ରେଜଲ୍ଟଟି 1 ମାସ ସମୟ ଦେଉଛୁ ଯାହାର କିଛି ସୁବିଧା ଅସୁବିଧା ଥିଲେ ଦେ ୱିଲ୍ ଡାଇରେକ୍ଟଲି ଆପ୍ଲାଏ ଟୁ ଦି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। କଣ୍ଟ୍ରୋଲ ରୁମ୍ର ନମ୍ବରଟା ଆମେ କହିବା 4545460। ଚଳିତ ବର୍ଷ 3,218 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,41,247 ପରୀକ୍ଷାର୍ଥୀ। ଏପ୍ରିଲ 3 ତାରିଖଠାରୁ ମାଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ରାଜ୍ୟରେ ମୋଟ 55 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।